ଘୋର ନିଦ୍ରାରେ ଶୋଇଛି ପ୍ରଶାସନ। ରାସ୍ତା ପାଲଟିଛି ମରଣଯନ୍ତା। ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାମାଟିଠାରୁ ସୁନାଲଟି ଏବଂ ବାଘରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଦୀର୍ଘ 5 ବର୍ଷ ହେବ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏ ରାସ୍ତା ଦେଇ ଯାତାୟାତ କରନ୍ତି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ବହୁ ରାଜନୈତିକ, ପ୍ରଶାସନିକ ଅଧିକାରୀ ଜିଲ୍ଲା ସଦର ମହକୁମା ଯାଇଛନ୍ତି। ଏ ରାସ୍ତାଟି ଦୁଇଥର ଟେଣ୍ଡର ହୋଇଥିଲା ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ବିଭାଗୀୟ ଅଧିକାରୀ ପୁନର୍ବାର ଟେଣ୍ଡର ହୋଇଥିଲେ ମଧ୍ୟ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି 15 ଖଣ୍ଡ ଗ୍ରାମବାସୀ। ଏନେଇ ସୁଚାରୁ ରୂପରେ ରାସ୍ତାଟି ନିର୍ମାଣ ନ ହୁଏ, ତାହେଲେ ଜନ ଆନ୍ଦୋଳନ ହେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି ନୟାଗଡ଼ ସଦର ମହକୁମା ଏବଂ ଇଟାମାଟି। ଇଟାମାଟି ହେଉଛି ନୟାଗଡ଼ ଜିଲ୍ଲାର ଏକ ବେପାର ବାଣିଜ୍ୟ ପେଣ୍ଠସ୍ଥଳୀ। ଯେଉଁଭଳି ରାସ୍ତା ପଡ଼ି ରହିଛି ବହୁତ 5 ବର୍ଷ ହେଲା, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ରାସ୍ତାର ଗମନାଗମନ ଉପରେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ? ମୋହନ ରାଉତ। କ'ଣ ହେଇଛି ରାସ୍ତା? କେତେ ରାସ୍ତା ଦିନ ହେଲା? 5 ବର୍ଷ ହେଲା। କେହି କାହାକୁ କହିଲେ, କେହି ଗୁହାରି କଲେ ଶୁଣୁନାହାନ୍ତି। କ'ଣ ଏବେ କ'ଣ ବର୍ତ୍ତମାନ- କହିବାକୁ ଚାହୁଁଛନ୍ତି ଏବେ ତାହେଲେ? ବର୍ତ୍ତମାନ ଏଇଟା ହେଇଗଲେ ଯିବା ଯିବା ଆସିବା ବହୁତ ସୁବିଧା ହୁଅନ୍ତା ଆଉ କଣ। କେତେ ଖଣ୍ଡ ଲୋକ ଏଠି ଯିବା ଆସିବା ଏଠି କେତେ ପ୍ରାୟ ଟଙ୍କା? 20 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି। ପ୍ରଶାସନ କିଛି ପଦକ୍ଷେପ ନେଇଛି କିଛି କି? କିଛି କେହି କିଛି ଶୁଣୁନାହାନ୍ତି ଆମ କଥା। କଣ ଚାହୁଁଛନ୍ତି କଣ? ଆଗାମୀ ଦିନରେ କଣ କରିବେ ନ କରିବେ, ପ୍ରଶାସନ ନ ଶୁଣିଲେ? ରାସ୍ତାଟା ହେଇଗଲେ ଆମକୁ ଭଲ ହୁଅନ୍ତା। ଯିବା ଆସିବା ଆମେ ରାତି ପାଇଲେ ଯାଉଛୁ। ଏଇଟା କଣ ଗାଡି ମଟର ଦିନକୁ ଦିନ ପଡୁଛନ୍ତି, ଉଠୁଛନ୍ତି, ଲୋକ ଭାରି ଅସୁବିଧାରେ ପଡୁଛନ୍ତି। ଡେଲି ଆକ୍ସିଡେଣ୍ଟ ହଉଛି, ଗୋଟେ ଗୋଟେ ଛୋଟ ଛୋଟ ଆକ୍ସିଡେଣ୍ଟ ହଉଛି ଆଉ। ନୟାଗଡ଼ର ମୁଖ୍ୟ ରାସ୍ତା ଇଏ। ନୟାଗଡ଼ ଇଆଡ଼େ ବିରୁଡାକୁ ଧରିକି ଏପଟେ ଶଙ୍ଖେଇ ନତରଠୁ ନୟାଗଡ଼ ପର୍ଯ୍ୟନ୍ତ ପୁରା ଡାଇରେକ୍ଟ ଏଇଟା ରାସ୍ତା ଗୋଟେ ଆଉ। ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ପଥଚାରୀ ଏବଂ ସ୍ଥାନୀୟ ବାସିନ୍ଦା, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଏପଟେ ମାନେ ରାସ୍ତାରେ ଯାତାୟାତ କରନ୍ତି ସବୁଦିନ। ଆମେ ପଚାରି ବୁଝିବା କଣ ରହିଛି ପ୍ରକୃତରେ ଘଟଣାଟି, କେତେ ଦିନ ହେଲାଣି ଏ ରାସ୍ତାଟି ଖରାପ ହେଇ ପଡି ରହିଛି। ଆଜ୍ଞା, ଆପଣଙ୍କ ନାଁଟା କହିବେ, ଆପଣଙ୍କର କୋଉ ଗାଁ ଟିକେ କହିବେ? ଲିପନ କୁମାର ଦାସ, ଗାଁ ଗାଁ ହଉଛି ବିରୁଡା। କଣ କହିବେ, କେତେ ବର୍ଷ ହେଲା ଏଇ ରାସ୍ତାଟି ଖରାପ ହେଇକି ପଡିଲାଣି? ଏ ରାସ୍ତାଟା ତ ଆଜ୍ଞା 4-5 ବର୍ଷ ହେଲା ପୁରା ଏମିତି ପଡି ରହିଛି। ହୁଏତ ଏଠି ଛୋଟ ବଡ ବି ଆକ୍ସିଡେଣ୍ଟ ହଉଛି, ବିଭିନ୍ନ ପ୍ରକାର ଅସୁବିଧା ଲୋକ ସମ୍ମୁଖୀନ ହଉଛନ୍ତି। ଏଇ ରାସ୍ତାଟା ଉପରେ ଅତି କମରେ ମିନିମମ୍ 8-10ଟି ଗାଁ ଡିପେଣ୍ଡେଡ ହଉଛନ୍ତି। କିନ୍ତୁ ଏଠାରେ ପିଲା ସ୍କୁଲ ଯାଉଛନ୍ତି ଏଇ ରାସ୍ତା ଦେଇ, ଏଇ ରାସ୍ତା ଦେଇ ପିଲା କଲେଜ ବି ଯାଉଛନ୍ତି, ଆଉ ଏପଟେ ବି ଡେଲିଭରି ପେସେଣ୍ଟ ବି ଯାଉଛନ୍ତି। ମାନେ ସମସ୍ତେ ବି ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏଠାରେ। କଣ କହିବେ, ପ୍ରଶାସନ ଦିଥର ଖଣ୍ଡେ ଟେଣ୍ଡର ନେଇଥିଲେ, କ୍ୟାନସଲ ହେଇଛି। ତୃତୀୟ ନମ୍ବର ଟେଣ୍ଡର ମାନେ ଯିଏ କଣ୍ଟ୍ରାକ୍ଟର ଏବେ ଧରାଛୁଆଁ ଦଉନାହାନ୍ତି କହୁଛନ୍ତି ବିଭାଗୀୟ। କଣ, ଏବେ ତ ମିନିମମ୍ ମାସେ ତଳେ ରାସ୍ତା ପୁରା ସଫା ହେଇ, ରାସ୍ତା କଡର ସଫା ହେଇ, ଆମେ ଭାବିଲୁ ହୁଏତ ରାସ୍ତା କାମ ହେଇଯିବ। ପୁଣି ଯୋଉଟାକୁ ସେଇଟା। ଏମିତି ଏ ରାସ୍ତା କେବେ ବି ସୁଧାରିବ ତାହା ବି କହି ହଉନି। ପ୍ରଶାସନର କେବେ ନଜର ପଡିବ ତାହା ବି ଜାଣି ହଉନି। ବାରମ୍ବାର ଖବର ପ୍ରସାରଣ ବି ହଉଛି। ଖବର ପ୍ରସାରଣ ହେଲେ ବି ପ୍ରଶାସନ ପୁରା ନିଦରେ ଶୋଇ ପଡିଛି। ଆର କିଛି ବି ମାନେ ଇଏ ଉପଚାର କରୁନାହିଁ। ଯଦି ଆଗାମୀ ଦିନରେ ପ୍ରଶାସନ ନ ଶୁଣେ, କଣ ପଦକ୍ଷେପ ଗ୍ରହଣ କରିବେ ବୋଲି ଚାହୁଁଛନ୍ତି? ଆ ଉପରେ ଆଉ କଣ କରିବେ? ପ୍ରଶାସନ ନିଶ୍ଚିତ, ଏ ଯୋଉ ପବ୍ଲିକ ନିଶ୍ଚିତ ଯାଇକି କଲେକ୍ଟର ଅଫିସ ଘେରାଉ କରିବେ କି ଅଲଗା କଣ ଗୋଟେ ସମାଧାନର ରାସ୍ତା ଖୋଜିବେ। ଭାବରେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଏବଂ ପଥଚାରୀ ମାନେ ଯେଭଳି ଅସନ୍ତୁଷ୍ଟର ବାତାବରଣ ଦେଇ କହୁଛନ୍ତି ଯେ ରାସ୍ତା ଅତି ଶୀଘ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଆମ ସହିତ ଅଛନ୍ତି ସ୍କୁଲ ଛାତ୍ର, ତାଙ୍କୁ ପଚାରି ବୁଝିବା କଣ ରହିଛି ପ୍ରକୃତର ଅସୁବିଧାଟା। କୁହ, ତମ ନାଁଟା କହିବ ଆଉ କୋଉ ଗାଁ ଟିକେ କହିବ? ମୋ ନାଁ ଶୁଭ୍ରାଂଶୁ ଶେଖର ନାୟକ। ଆମ ଘର ହେଉଛି ବାଘେରା। କୋଉ ସଦା class ରେ ପଢୁଛନ୍ତି କୁଆଡେ? ମୋ କ୍ଲାସ ନବମ, ଏବେ 10ମ ହେଲା। କଣ କହିବ, ରାସ୍ତା ଉପରେ ନେଇ କଣ କହିବ? ଏ ରାସ୍ତାରେ ସଦାବେଳେ ଆମେ ସ୍କୁଲ ଯାଉଛୁ, ଯାହାକି ସଦାବେଳେ ବର୍ଷା ଦିନେ ଅସୁବିଧା ହଉଛି। କାଦୁଅ ମାଦୁଅ ପଡୁଛି, ଦେହରେ ଛିଟିକା ପଡୁଛି। ଆଉ 3 ବର୍ଷ ହେଲା, 4-5 ବର୍ଷ ହେଲା ରାସ୍ତା ଏମିତି ହେଇଛି। 3 ବର୍ଷ ହେଲା ସ୍କୁଲ ଯାଉଛୁ ଆମେ ଏଇଠି ନା ଅସୁବିଧା ହଉଛି ଅଧିକ, ଯାହାକି ଏଇପଟେ ଅଧିକାଂଶ ଏମର୍ଜେନ୍ସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଉଛି, ଯାହାକି ଆକ୍ସିଡେଣ୍ଟ ବି ହଉଛି ଛୋଟ ମୋଟ। କଣ ତେଣୁ କହିବ, ପ୍ରଶାସନକୁ କଣ ନିବେଦନ କରିବେ, କଣ କରିବେ? ପ୍ରଶାସନକୁ ଏଇକି ନିବେଦନ ଯେ ପ୍ରଶାସନକୁ ଏଇ ନିବେଦନ ଯେ ଆଉ ଏ ରାସ୍ତାଟା ଖୁବ ଶୀଘ୍ର ଠିକ କରିଦିଅନ୍ତୁ। ପ୍ରଶାସନର କେବେ ଭାଙ୍ଗିବ ନିଦ, ସେ ନେଇ ଗ୍ରାମବାସୀଙ୍କର ଏଡ଼ି ବସିଛନ୍ତି। ନୟାଗଡ଼ରୁ ରଞ୍ଜନ କୁମାର ବେହେରା, ହୀରାଞ୍ଚଳ ଲାଇଭ୍। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।